ଆଜି ଟିକେ ସନ୍ଧ୍ୟାରେ ବାହାରିଲି ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଖାଇସାରିଲା ପରେ ଖଟା ପାଣି ନ ପିଇଲେ ଆତ୍ମାଟା ଶାନ୍ତି ନାହିଁ। ତାପରେ ପହଞ୍ଚିଗଲି ଆମ ଘରୋଇ ମଲ୍, यानी କି ଏକ୍ସିସ୍ ମଲ୍। ବହୁତ ଦିନ ହେଲା ଟିକେ ଚା ପିଇ ନଥିଲି। ସେଠି ବସିକି ଟିକେ ଗରମ ଗରମ ଚାର ମଜା ନେଲି। ଘରୁ ବାହାରିଲେ ହିଁ ପଇସା ଖର୍ଚ୍ଚ। ମୁଁ ଟିକେ ଜୁଡ଼ିଓ ଭିତରକୁ ଯାଇଥିଲି କଲେକ୍ସନ କ'ଣ ଦେଖିବା ପାଇଁ। ସେଠି ଯାଇକି ପଶିଲା ବେଳକୁ ଡ୍ରେସ୍ ଭଲ ଲାଗିଲା। ୱିଣ୍ଟର ପାଇଁ ମୁଁ ଡ୍ରେସ୍ ନେଇକି ଆସିଲି। ସେଇଆ ହିଁ ମୁଁ ଭାବେ, ଘରୁ ନ ବାହାରିଲେ ହିଁ ଭଲ। ଘରୁ ବାହାରିଲା ମାନେ ଟଙ୍କା 5-3 ହଜାରରୁ କମ୍ ଖର୍ଚ୍ଚ ହଉନି। ଏବେ ଏବେ ଦୁର୍ଗା ପୂଜା ଯାଇନି, 3-4 ହଳ ଡ୍ରେସ୍ କରିଥିଲି। ଫିର୍ ବି ପୁଣି ୱିଣ୍ଟର ପାଇଁ ଭଲ ଲାଗିଲା, ନେଇ ଆସିଲି। ମୋର ଏଇ କାର୍ଟୁନ ବୁଦ୍ଧି ପାଇଁ ମୁଁ ଆଜି ଭିକାରୀ। ମଲ୍ରେ ମାଆଙ୍କୁ ହଟା ଯାଇନଥିଲା। ମା ବହୁତ ହି ସୁନ୍ଦର ଦେଖାଯାଉଥିଲେ। ଏଠି ଟିକେ ଆମେ ରିଲାଏନ୍ସ ଟ୍ରେଣ୍ଡ ସୁରେ ପଶି ଯାଇଥିଲୁ। ଗୋଟେ ଗୋଟେ ହିଲ୍ର ଦାମ 6-7 ହଜାର। ମୁଁ କହିଲି, ହଉ ତୁ ରଖ ଭାଇ, ଆମର ହିଲ୍ ପିନ୍ଧିବା ଦରକାର। ଆମେ ଯୋଉ ରେଷ୍ଟୁରାଣ୍ଟରେ ସବୁବେଳେ ଖିଆପିଆ କରୁ, ତାର ଗୋଟେ ବ୍ରାଞ୍ଚ ସେଇ ମଲ୍ରେ ଆଉ ଗୋଟେ ଖୋଲା ହେଇଛି। ସେଟାକୁ ଟିକେ ଆମେ ପରିଦର୍ଶନ କରିବା ପାଇଁ ଯାଇଥିଲୁ। ଆଉ ଟିକେ ନ ଖାଇଲେ କ'ଣ ହବ? ଟିକେ କ'ଣ ଖାଇଦେଲୁ। ଲାଷ୍ଟ ଏଇ ଯୋଉ ମୁଖବାସଟା, ତାକୁ କେଉଁମାନେ ଟିସୁ ପେପରରେ ଲୁଚେଇକି ଆଣ, ମୋତେ ଟିକେ କମେଣ୍ଟ କରି କହିବ। ମୁଁ ତ ସେମିତି କରେ। ତାପରେ ଦେଖିଲି 20 ଟଙ୍କା